नमस्कार अर्गस न्यूज रूम लाइव को आपनको स्वागत करछु मु स्मृति लग्ना आपण जानिछंती गतकाली राज्य रे दुई ओमिक्रॉन संक्रमित चिन्हट होइतिले जणे नाइजेरिया रु फेरिथिले जणे कतार रु फेरिथिले एवं आजर अपडेट होउछि आज आउ दुई जणे चिन्हट होइछंती दुई जणे जक नाइजेरिया रु फेरिछंती ए भितरे राज्य रे मोट ओमिक्रॉन संक्रमित चिन्हट होइछंती चारि जण जहां राज्य सरकार को चिंता बढ़ई एथिपाई तत्परता मध्य प्रकाश पाई बैठक बसी सबुठ गुरुत्वपूर्ण कथ हो नुआ वर्ष आसुची कौन नुआ गाइडलाइन आसिबो ओमिक्रॉन केते सिवियरिटी हार रहिबो ता उपर मध्य नजर रही सेपटे आम जदि महाराष्ट्र तेलंगाना कर्णाटक ए सब अंचल कथा देखिबा ओमिक्रॉन संक्रमितों संख्या बढ़ी बढ़ी चली तो राज्य में जो दुई थिले सेठी देखु देखु चार हेले आगामी दिन में जो माने विदेश रु फेरुछंती जो माने रिस्क देश रु फेरुछंती सेमानक उपरे केमती तीक्ष्ण नजर रखा जाइछि नुआ गाइडलाइन कौन आसी पारे ए सब बाबद आलोचना करिबा ता सहित डॉक्टर को सहित ओमिक्रॉन केते सिवियरिटी हार रहिबो किभले भाबरे यहा जनजीवन को प्रभावित करिबो एवं संक्रमित त्वरित बेगरे हेबो ना नाही वैक्सीनेटेड जो माने होइछंती वैक्सीन रो प्रभाव ए जो नुआ वेरिएंट उपरे केते पड़िबो ए सब दिग उपरे आलोचना करिबा किंतु प्रथमे हमर रिपोर्टर दिव्यज्योति महांती फोन लाइन ने जोड़ी होइछंती तांको सहित आलोचना करबा पई चाहिबी दिव्य आउ दुई जन जो चिन्हट होइछंती जो माने नाइजेरिया फेरंता ओडिशा रे दुई संक्रमित तो आज चिन्हट होइछंती बोली सूचना रहिछि सेमानको घर कोठी बा सेमानकर कांटेक्ट ट्रेसिंग प्रक्रिया आरंभ हलाने कि ए बाबद रे कोन तथ्य मिलि पारछि लग्ना निश्चित भाव में ओमिक्रॉन को नहीं चिंता बढ़ी राज्य में एक स्पष्ट एवं दिनक अंतर पुणी दुई नुआ ओमिक्रॉन आक्रांत चिन्हट हाँ कौन ना कौन राज्य सरकार गोटे प्रकार टेंशन आनी जहाक नहीं आज दिन तमाम मानस मंथन चली स्वास्थ्य विभाग वरिष्ठ अधिकारी मैंने विभिन्न समय विभिन्न बैठक दिन मानस मंथन करभली यार मुकबिला जो मैंने विदेश फरता रही लगे कौन सब कटक आपन जो कथा कहले जो दुई जन चिन्हट होती जब आम संपूर्ण सूचना राज्यवास चाहिए जदिव तक आम नाम ठिकना को प्रकाश करना जहाँ गाइडलाइन रही कि स्वास्थ्य विभाग पक्ष सूचना दिखाई जहाँ जनस्वास्थ्य निर्देशक निरंजन मिश्र कहते दुई जन उभय होती कम बयस झील दुई जन जनक बयस हूँ 11 वर्ष आज जनक बयस हूँ 15 वर्ष और 13 तारीख में परिवार नाइजीरिया फेरी परिवार बापा मा रही से दुई जन झील रही फेरिया पर स्वल्प लक्षण देखाई जो से आसा पर संगरोध रही है जहाँ गाइडलाइन रही सरकार से गाइडलाइन मुताबक से रही संगरोध रही परवर्त समय जो पजिट आसा पजिट आसा पर जिनम सिक्वेंस पठाई था से जना पड़ा एने ओमिक्रॉन वेरिएंट रोली परवर्त समय जिते बापा माँ अन्य जो मैंने कंट्राक्टर आसते जमीक ड्राइवर हूँ अन्य जो मैंने आसते समस्त टेस्टिंग कर समस्त रिपोर्ट नेगेटिव आसापि सात दिन आहरी रखा जाए संगरोध रखाई से संगरोध रही वर्तमान समय आउ जहाँ कहुची से विमान बंदर जो जाते सीधा सब टैक्सी जोगे जाते कौन से अन्य लोक संस्पर्श से आसी ना ये हूँ संपूर्ण अपडेट जो दुई जन आज ओमिक्रॉन पेसेंट चिन्हट होती संपूर्ण अपडेट रही है जो दुई जन पेसेंट चिन्हट होती संक्रमित चिन्हट होती स्वास्थ्य अवस्था संपूर्ण ठीक रही है भुवनेश्वर एक घर हस्पिटल चिकित्साधीन अच्छा सूचना मिलूँ ओके दिव्यज्योति वर्तमान नुआ गाइडलाइन कौन आसी पारे कौन संभावना रही चार संक्रमित चिन्हट होगापर ओमिक्रॉन राज्य सरकार तत्परता बढ़ी जिला प्रशासन सहित आलोचना करते विदेश आसुचान तीक्ष्ण नजर रखापी प्रत्येक जिलार जिलापा को कह बाबद कौन अपडेट मिल पार देखो सरकार तीन दिन हम मानस मंथन चली गत राज्य सरकार उच्चस्तरीय बैठक डकते मुख्य शासन सचिव बैठक में उपस्थित थे समस्त जिलापा कहुच्छे स्थित देखी निष्पत्ति और कटक को आहरी बढ़ा जाऊ सर्विलांस बढ़ा जाऊ टीकाकरण को त्वरान्वित सहित टेस्टिंग को 70,000 ऊर्ध कर समस्त जो आरटीपीसीआर टेस्ट कर अधिक जीनोम सीक्वेंसिंग करसबू निर्देशनामा दि जाए किंतु सबुठ बड़ टेंशन हूँ आज जिते केन्द्र स्वास्थ्य सचिव समस्त राज्य मानक सहित आलोचना करते से समय गोटे गुरुतर प्रश्न सामना को आसी जो मैंने विदेश फेरता आसुच्चा विदेश जो मैंने आसने सठिक ठिकना देना जो उभय भारत सरकार और राज्य सरकार उद्वेग प्रकाश कर जो मैंने बाहर आदेश आसेदन करें भारत सरकार जो पोर्टाल रही पोर्टाल मध्यम से रजिस्ट्रेसन करूँ पंजीकरण करापे ही फेरतु निज गंतव्यस्थल को सठिक ठिकना दे फेरतु यह हूँ प्रथम कथा और द्वितीय कथा कटक आप देखिए
ଯେହେତୁ ରାଜ୍ୟରେ 4-4ଟି ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇସାରିଲାଣି, ତାକୁ ନେଇକି ସରକାର ମଧ୍ୟ ମାନସମନ୍ଥନ କରିଛନ୍ତି। ଗତକାଲି ଯେଉଁ ବୈଠକ ହୋଇଥିଲା ସେଥିରେ ଗୋଟେ ପ୍ରସ୍ତାବ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେହେତୁ ଆଗକୁ ବଡ ଦିନ ଏବଂ ନୂଆ ବର୍ଷ ରହିଛି ଏବଂ ନୂଆ ବର୍ଷ ପାଳିବା ନାଁରେ ଅନେକ ଲୋକଙ୍କ ସମାଗମ ହୁଏ, ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତି ଅନେକ ଯୁବପିଢ଼ି, ସେଠି ମଧ୍ୟ ଭିଡ଼ ଜମେ। ତ ତାକୁ ଦୃଷ୍ଟି ରଖି କିଭଳି ଭାବରେ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ବର୍ତ୍ତମାନ ସମୟରେ ବଳବତ୍ତର ରହିଛି संक्रमित होना भय पैनिकनेस आवश्यकता रही कि कहे पिला विपद नुह ଦେଖନ୍ତୁ, ଯାହା ଆକଳନ କରାଯାଉଥିଲା ଯେ ପୂର୍ବରୁ ଯେଉଁ ଛୋଟ ଛୁଆ ମାନେ ବିଶେଷ କରି ଯେଉଁମାନେ 18 ବର୍ଷରୁ ତଳେ ଅଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ ନେଇନାହାନ୍ତି। ତ ଗୋଟେ ପ୍ରୋବାବିଲିଟି ଅଛି ଯେ ଏହାର ଅର୍ଥ ଗୋଟେ ପ୍ରମାଣିତ ହେଉଛି ଯେ ଏଇ ଭ୍ୟାକ୍ସିନଟା କିଛି ମାତ୍ରା ନିଶ୍ଚୟ ଇଫେକ୍ଟିଭ ଅଛି, କାରଣ ସେହି ବ୍ୟକ୍ତିମାନେ ଯେଉଁମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ସେମାନେ ଦେ ଆର୍ ମୋର ପ୍ରନ୍ ଫର୍ ମାନେ ଇନଫେକ୍ସନ, ତ ତାଙ୍କୁ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତାଙ୍କର ପ୍ୟାରେଣ୍ଟସଙ୍କୁ ହେଇନାହିଁ କିନ୍ତୁ ତାଙ୍କର ଛୁଆମାନଙ୍କୁ ହେଇଛି। ମାନେ ଏଇଠି ଗୋଟେ ଆମେ ବୁଝିବାକୁ ପଡିବ ଯେ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇଛନ୍ତି ସେମାନେ ପାର୍ସିଲି ହଉ ବା କମ୍ପ୍ଲିଟଲି ପ୍ରୋଟେକ୍ଟେଡ ଡେଫିନେଟଲି ଅଛନ୍ତି। ତାମାନେ ଆପଣ କହୁଛନ୍ତି ଏଇଠି ଏଜ୍ କନ୍ସର୍ନ ନୁହଁ, ଏଇଠି ଭ୍ୟାକ୍ସିନେଟେଡ୍ ଯେଉଁମାନେ ହୋଇଛନ୍ତି ସେମାନେ ସେଫଗାର୍ଡରେ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନେଟେଡ୍ ହୋଇନାହାନ୍ତି ସେମାନଙ୍କ ପାଇଁ ବିପଦ ରହିଛି। ତ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆହୁରି ତ୍ୱରିତ କରିବା ପାଇଁ ପଡିବ, ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପାଇଁ ଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଡେଫିନେଟଲି ଡେଫିନେଟଲି ସେଇଟା ମାନେ ଏଇଥିରୁ ଆପଣ ଅନୁମାନ କରିପାରିବେ ଯେ ଯଦି ଯେଉଁମାନେ ପାର୍ସିଆଲି ଭ୍ୟାକ୍ସିନେଟେଡ୍ ହେଇଛନ୍ତି ବା ଭ୍ୟାକ୍ସିନେଟେଡ୍ ହେଇଛନ୍ତି ସେମାନେ ପାର୍ସିଆଲି ଅର୍ ଟୋଟାଲି ଡେଫିନେଟଲି ସେମାନେ ପ୍ରୋଟେକ୍ଟେଡ୍। ତ ଯେତେ ଏଇ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରାଯିବ ସେଟା ସେତେ ମାତ୍ରାରେ ଭଲ, କାରଣ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇଛନ୍ତି ତାଙ୍କ ଶରୀରରେ ଯଥେଷ୍ଟ ମାତ୍ରାରେ ଆଣ୍ଟିବଡି ରହୁଛି, ଯାହାକି ପରବର୍ତ୍ତୀ ସମୟରେ ଯଦି ଫୁଲି ପ୍ରୋଟେକ୍ଟ ନ କଲେ ବି କିଛି ମାତ୍ରାରେ ପ୍ରୋଟେକ୍ଟ କରୁଛି। ତେଣୁ ବର୍ତ୍ତମାନ ବୁଷ୍ଟର ଡୋଜ୍ କଥା ମଧ୍ୟ ମାନେ ଏନାଲିସିସ୍ କରାଯାଉଛି, ବୁଷ୍ଟର ଡୋଜ୍ ଦେବା ପାଇଁ ମଧ୍ୟ ବିଚାର କରାଯାଉଛି। ତେଣୁ ଡେଫିନେଟଲି ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା ସମୟ ଆସିଯାଇଛି। ଓକେ, ଏଇ ବୁଷ୍ଟର ଡୋଜ୍ ବାବଦରେ ଟିକେ ଡିଟେଲରେ ତଥ୍ୟ ଚାହିଁବି, ସାଧାରଣ ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ବୁଷ୍ଟର ଡୋଜ୍ କ'ଣ, ଯଦି ବୁଷ୍ଟର ଡୋଜ୍ ଦିଆଯିବ ଏହା କେମିତି ଦିଆଯିବ, ଓମିକ୍ରନ୍ ଭାରିଏଣ୍ଟ ପାଇଁ ବା ଆଗାମୀ ଦିନରେ ଅନ୍ୟ କିଛି କରୋନା ଯେଭଳି ଭାବରେ ପ୍ରତି କ୍ଷେତ୍ରରେ ରୂପ ବଦଳାଉଛି, ଅନ୍ୟ ଭାରିଏଣ୍ଟ ପାଇଁ ଯଦି ବୁଷ୍ଟର ଡୋଜ୍ ନେଉଛନ୍ତି ତାହା କ'ଣ ଲାଭଦାୟକ ରହିବ, ଏ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ରହୁଛି। ତାର ମାନେ ଗୋଟେ ଆଣ୍ଟିଜେନ୍ ବଡି ବଡିର ଭାଇରସର ପାର୍ଟିକଲଟା ଯାଉଛି, ସେଟା ଆଣ୍ଟିବଡି ପ୍ରଡକ୍ସନ କରୁଛି, ଯଦି ବି ସେଟା ଡିଜିଜ୍ କରିପାରୁନି କିନ୍ତୁ ସେ ଗୋଟେ ଆଣ୍ଟିବଡି ପ୍ରଡକ୍ସନ କରୁଛି, ପରବର୍ତ୍ତୀ ସମୟରେ ସେଇ ଭାଇରସର ଆକ୍ରମଣ ବଡିକୁ ବଞ୍ଚାଉଛି। ତ ଡେଫିନେଟଲି ମାନେ ସମୟ ଅନୁସାରେ କ'ଣ ହୁଏ, ଆଣ୍ଟିବଡି ଲେଭେଲଟା ଫ୍ରିଜ୍ରେ କମିଯାଇଥାଏ। ତ ପାଖାପାଖି ଯାହା ଦେଖାଯାଇଛି COVID-19 କ୍ଷେତ୍ରରେ 6 ମାସ ପର୍ଯ୍ୟନ୍ତ ମାନେ ଇମ୍ୟୁନିଟିଟା ପାଖାପାଖି ମାନେ ଯେଉଁ ଆମର ଆଣ୍ଟିବଡି ଲେଭେଲଟା ଭଲ ରହୁଛି, ଯେଉଁଟାକି ଆମକୁ ପ୍ରୋଟେକ୍ଟ କରିପାରୁଛି, ତା ପରବର୍ତ୍ତୀ ସମୟରେ ଧୀରେ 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 ଆଣ୍ଟିବଡି ଲେଭେଲଟା ବ୍ଲଡ୍ରେ ଆମର ବଡିରେ କମିଯାଉଛି। ତେଣୁ ଡେଫିନେଟଲି ବୁଷ୍ଟର ଡୋଜ୍ ଦେବା ଦ୍ୱାରା ଯେଉଁ ଆମର ଆଣ୍ଟିବଡି ଗୁଡ଼ା କମିଯାଉଛି ସେଇ ଆଣ୍ଟିବଡି ଗୁଡ଼ାକର ପୁଣି ପ୍ରଡକ୍ସନ ହେବ, ଏନ୍ହାନ୍ସ ଇମ୍ୟୁନିଟି ହେଇକରି ଅଧିକ ମାତ୍ରାରେ ଆଣ୍ଟିବଡି ପ୍ରଡକ୍ସନ ହେବ ଏବଂ ସେ ତାହା ପରବର୍ତ୍ତୀ ସଂକ୍ରମଣକୁ ବଞ୍ଚାଇବ। ବୁଷ୍ଟର ଡୋଜ୍ର କିଛି କଣ୍ଡିସନ ବା ସର୍ତ୍ତ ରହିବ କି ନା, ଯିଏ କେହି ଚାହିଁବେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ? ଦେଖନ୍ତୁ, ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଯେମିତି ଆମେରିକାରେ ହେଲା ଯେ ଯେଉଁମାନେ ହେଲ୍ଥ ୱାର୍କର ଯେଉଁମାନେ କି ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ ମୋର ଯେଉଁମାନେ ଭଲ ଯେମିତି ହେଲା କି ଗୋଟେ ମାନେ ସିକ୍ୟୁରିଟି ପୋଲିସ ଅଫିସରଲେ, ମାନେ ଆମର ଡକ୍ଟର୍ସ ମାନେ ହେଲେ, ପାରାମେଡିକାଲ ଷ୍ଟାଫ୍ ମାନେ ହେଲେ, ମାନେ ଆମର ୱାସର୍ସ ହେଲେ, ଯେଉଁମାନେ ସ୍ୱିପର୍ସ ହେଲେ, ଯେଉଁମାନେ କି ବେଶୀ ମାତ୍ରାରେ ସଂକ୍ରମିତ ରୋଗୀଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ତ ପ୍ରାୟୋରିଟି ବେସିସ୍ରେ ସେମାନଙ୍କ କ୍ଷେତ୍ର ହିଁ ମାନେ ବୁଷ୍ଟର ଡୋଜ୍ ଦିଆଯିବ। ଆଉ ଯେଉଁମାନେ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆସୁଛନ୍ତି ସେମାନେ ବୁଷ୍ଟର ଡୋଜ୍ ନେବା ଆବଶ୍ୟକ ବୋଲି ଆପଣ ମତ ପ୍ରକାଶ କରିଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ, ଡକ୍ଟର ନିରୋଜ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ମିଶ୍ର ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଇଏ ଯେଉଁ ଓମିକ୍ରନ୍ ଭାରିଏଣ୍ଟ ସାମ୍ନାକୁ ଆସିଛି, WHO କହିବା କଥା ଆର ସିଭିଅରିଟି ଏତେ ଅଧିକ ନାହିଁ ବା ଏହାଦ୍ୱାରା ଅନେକଙ୍କର ମୃତ୍ୟୁ ହେଉନାହିଁ, କିନ୍ତୁ ସଂକ୍ରମିତ ବେଗ ତ୍ୱରିତ ରହୁଛି, ତ ଓମିକ୍ରନ୍ର ବିପଦ ଆମ ଦେଶ ପ୍ରତି ରାଜ୍ୟ ପ୍ରତି ଆପଣ କେମିତି ଦେଖୁଛନ୍ତି? ଆମ ଦେଶ ପ୍ରତି ତୃତୀୟ ଲହର ତ ନିଶ୍ଚୟ ଆସିବ, ଆମ ରାଜ୍ୟରେ ବି ଆସିବ,
ଖାଲି ଇଣ୍ଟେନ୍ସିଟି ଆଉ ଡେଥ୍ ଆଉ ହସ୍ପିଟାଲାଇଜେସନ ମତେ ଲାଗୁଛି ସେଟା ଟିକେ କମ୍ ରହିବ। ଆମ ସାଉଥ ଆଫ୍ରିକା ଭଳିଆ ଆମର ସ୍ଥିତି ରହିବ, ଆମ ସାଉଥ ଆଫ୍ରିକା ଭଳିଆ ଆମର ନ୍ୟାଚୁରାଲ ଇମ୍ୟୁନିଟି ଅଛି, ତାପରେ ଭ୍ୟାକ୍ସିନ ଇଣ୍ଡିଉସ ଇମ୍ୟୁନିଟି ଅଛି, ଆମ ଟିକେ ବରଂ ବେଟର ସାଉଥ ଆଫ୍ରିକାଠୁ, ଆମ ଭ୍ୟାକ୍ସିନେସନ ଟା ତାଙ୍କଠୁ ଡବଲ। ତେଣୁ ସେ ତାଙ୍କର ଯାହା ହେଲା ତାଙ୍କର ଏବେ ତାଙ୍କର ଅଲମୋଷ୍ଟ ପିକ୍ରେ ପହଞ୍ଚି ଏବେ ଡାଉନଲୋଡ୍ କୁ ଆସିଲାଣି। ଲାଷ୍ଟ 4 weeks ତାଙ୍କର ଯାହା ଏକ୍ସପିରିଏନ୍ସ ହସ୍ପିଟାଲାଇଜେସନ ସେମିତି ରିମାର୍କେବୁଲ ବଢ଼ିନି। ତାଙ୍କର କାଲି NICD ତାଙ୍କର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ କମ୍ୟୁନିକାଲ ଡିଜିଜ୍ ର କାଲି ଷ୍ଟେଟମେଣ୍ଟ ଆସିଛି, ଏଥିରେ ହସ୍ପିଟାଲାଇଜେସନ ଟା ଯୋଉଟା 100 ଜଣ ଡିଟେକ୍ଟ ହେଲେ 6 ଜଣ ହସ୍ପିଟାଲାଇଜେସନ ଦରକାର ପଡୁଛି 6 ଜଣକୁ, ଆଉ ଯୋଉମାନେ ହସ୍ପିଟାଲାଇଜ ହେଉଛନ୍ତି ମାତ୍ର 6 ଜଣଙ୍କର ଡେଥ ହେଉଛି। 100 ଜଣ ହସ୍ପିଟାଲାଇଜ ହେଲେ 6 ଜଣଙ୍କର ଡେଥ ହେଉଛି, ଯୋଉଟା କି ନିୟରଲି ମାନେ 1/4 ରୁ ଲେସ୍ ଆମର ଡେଲ୍ଟା ଭେରିଏଣ୍ଟ ଆସେ। ଡେଲ୍ଟା ଭେରିଏଣ୍ଟ କମ୍ପାରିଜନରେ ସିଗ୍ନିଫିକାଣ୍ଟଲି କମ୍ ହସ୍ପିଟାଲାଇଜେସନ କମ୍ ଡେଥ ଆମର ସାଉଥ ଆଫ୍ରିକାରେ ହେଇଛି। କାଲି ସ୍କଟଲାଣ୍ଡରୁ ଷ୍ଟଡି ଆସିଛି, ତାଙ୍କର ହସ୍ପିଟାଲାଇଜେସନଟା କମ୍ ରହୁଛି, 80% କମିଯାଉଛି, କିନ୍ତୁ ଜଣେ ହସ୍ପିଟାଲକୁ ଆସିଲେ କୋର୍ସଟା ଏକ୍ଜାକ୍ଟଲି ରହୁଛି ଯୋଉଟାକି ଡେଲ୍ଟା ଭେରିଏଣ୍ଟ ଭଳିଆ ମାନେ ସିଭିୟର କୋଭିଡ୍ ର ସମ୍ଭାବନାଟା ସେମିତି ରହୁଛି। ଆପଣ ଯୋଉ କହୁଥିଲେ ଯେ ସ୍କଟଲାଣ୍ଡର ସର୍ଭେ ରିପୋର୍ଟ ରହିଛି ବା ଅନ୍ୟ ଜାଗାରେ ଆପଣ କୁହନ୍ତୁ ରୁଷ ଆମେରିକା ପ୍ରତି କ୍ଷେତ୍ରରେ ଅଲଗା ଅଲଗା ରହୁଛି, କିନ୍ତୁ ସାଉଥ ଆଫ୍ରିକାର ସିମ୍ପଟମ୍ସ ଭାରତୀୟଙ୍କ ସିମ୍ପଟମ୍ସ କୁ କାହିଁକି ତୁଳନା କରାଯାଉଛି, ୟା ପଛରେ କଣ କାରଣ ରହିଥାଇପାରେ? ଆମର ସାଉଥ ଆଫ୍ରିକା ସାଙ୍ଗେ ତୁଳନା କରାଯାଏ କାରଣ ସେଠି ଆମେ ନେଚୁରାଲି ଆମର ଯେତେବେଳେ ଆଣ୍ଟିବଡି ବନା ହେଇକି ଯେତେବେଳେ ଆମର ହେଇଥିଲା ଆମର ସର୍ଭିଲାନ୍ସ ହେଇଥିଲା 67% ହେଇଥିଲା ସେକେଣ୍ଡ ପର୍ବକୁ, ଆଉ ସେଠି ସାଙ୍ଗେ ସାଉଥ ଆଫ୍ରିକାରେ ସେଇ ଟାଇମ୍ରେ ହେଇଥିଲା ତାଙ୍କର 70% ଥିଲା। ତାପରେ ଆମର ତା ଉପରେ ଭ୍ୟାକ୍ସିନେସନ ଆମର ଆରମ୍ଭ ହେଇଗଲା, ଭ୍ୟାକ୍ସିନେସନ ଆମର ଏବେ 60% ଟଚ୍ କରିଗଲାଣି, ତାଙ୍କର ଆରାଉଣ୍ଡ 30% ହେଇଛି। ତେଣୁ ମାନେ ସେ ଯେଟା ହାଇବ୍ରିଡ୍ ଇମ୍ୟୁନିଟି ଯୋଉଟା ହେଲା ନେଚୁରାଲି ଇନଫେକ୍ଟେଡ୍ ତା ଉପରେ ଆମ ଭ୍ୟାକ୍ସିନେସନ ତାର ଇଫେକ୍ଟ ଟା ସାଉଥ ଆଫ୍ରିକାରେ ଦେଖିବାକୁ ପଡିଲା କି ତାଙ୍କର ବହୁତ ମାଇଲ୍ଡ ହେଲା, ତାଙ୍କର ଏବେ ଡିକ୍ଲାଇନ୍ ଷ୍ଟେଟକୁ ଆସିଲାଣି, ଯୋଉ ଜାଗାରୁ ଆଗରୁ ଆରମ୍ଭ ହେଇଥିଲା ସେ ଦୁଇଟା ମେନ୍ ଜାଗାରୁ ବର୍ତ୍ତମାନ କେସେସ କମିଲାଣି। କିନ୍ତୁ ୱି ଆର୍ ମୋର ଭ୍ୟାକ୍ସିନେଟେଡ୍ ଦେନ୍ ସାଉଥ ଆଫ୍ରିକା, ଏ କଥାକୁ ଆପଣ ଆମ ପାଇଁ ଗୋଟେ ଭଲ ସିମ୍ପଟମ୍ସ ରହିବ ଆମ ସମସ୍ତଙ୍କ ପାଇଁ ଯେ ଆମେ ଜଲ୍ଦି ସୁସ୍ଥ ହେବା କାରଣ ଆମେ ବେଶୀ ଭ୍ୟାକ୍ସିନେଟେଡ୍ ହେଇଛୁ, ତା ସହିତ ଦ୍ୱିତୀୟ ଲହରର ଯୋଉ ସିଭିୟରିଟି ରହିଥିଲା ବା ଯୋଉ ଭୟାବହତା ରହିଥିଲା ତୃତୀୟ ଲହରରେ ସେତେ ରହିବ ନାହିଁ, ଏ ଆଶ୍ୱସ୍ତି ବର୍ତ୍ତମାନ ଆମେ କରିପାରିବା କି? ନା, ତୃତୀୟ ଲହର ତ ଆମର କେବେ ବି ସେ ଦ୍ୱିତୀୟ ଲହର ଭଳିଆ ଭୟାବହ ହବ ନାହିଁ ନିଶ୍ଚୟ, ଖାଲି ଏଥିରେ ଆମର ନମ୍ବର ଅଫ କେସେସ ଟା ବହୁତ ହେବେ, ଯେମିତି ସାଉଥ ଆଫ୍ରିକାରେ ସଡନଲି 200 ତାଙ୍କର 35,000 ପହଞ୍ଚିଗଲା 180 times, ତେଣୁ ଆମର ବି ଯଦି ସେତିକି ପରିମାଣରେ ପହଞ୍ଚେ ଦେଖନ୍ତୁ ବହୁତ ନମ୍ବର ଅଫ କେସେସ ଟା ଯେହେତୁ ସିଗ୍ନିଫିକାଣ୍ଟଲି ବଢିଯିବ, ତେଣୁ ଆମକୁ ଟିକେ ମାଇଣ୍ଡ ରହିବ ଯେ ସିଗ୍ନିଫିକାଣ୍ଟଲି କେସେସ ବଢିଲେ ଆମେ କଣ କରିବା, ଆମର ହଠାତ୍ ନା ଯଦି ବଢିବ। କିନ୍ତୁ ସେ ସାଉଥ ଆଫ୍ରିକା ଏକ୍ସପିରିଏନ୍ସ କହୁଛି ଯେହେତୁ ନମ୍ବର ଅଫ କେସେସ ବଢିଲା କିନ୍ତୁ ହସ୍ପିଟାଲାଇଜେସନ ଟା ତାଙ୍କର ଜମା ବଢିଲାନି, ଅଳ୍ପ ବଢିଲା, କିଛି ବଢିଲା, ପିଲାଙ୍କ କେସ ହସ୍ପିଟାଲାଇଜେସନ ବଢିଲା କିନ୍ତୁ ପିଲାଙ୍କ କେସ ଡେଥ୍ ହେଲାନି। ଆଡଲ୍ଟ କେସରେ ଯାହା କହୁଥିଲେ 6 ଜଣ ହସ୍ପିଟାଲ ନେଲେ ତାଙ୍କର NICDରେ ଖାଲି ଷ୍ଟେଟମେଣ୍ଟ ଆସି 6 ଜଣଙ୍କର ଡେଥ୍ ହେଉଛି, ଲୋକ ଯାଉଛନ୍ତି ଭେଣ୍ଟିଲେଟରକୁ, ଡେଥ୍ ହେଉଛି, କିନ୍ତୁ ସେଟା ସିଗ୍ନିଫିକାଣ୍ଟଲି କମ୍ କମ୍ପାରିଜନ ଟୁ ଆମର ଡେଲ୍ଟା ୱେଭ୍ ଅନୁସାରେ 1/4 ବି କମ୍ ହେଉଛି। ଏବେ ଆମେ ବୁଷ୍ଟର ଡୋଜ୍ ଉପରକୁ ଆସିବା, ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ ଏବଂ ତାଙ୍କର କହିବା କଥା ଯେ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆସୁଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ବୁଷ୍ଟର ଡୋଜ୍ କ'ଣ, ଯଦି ଏହା ଦିଆଯାଏ କ'ଣ ସର୍ତ୍ତ ରହିବ, ପ୍ରାୟୋରିଟି ବେସିସ୍ରେ କିଏ ଆସିବେ, ଏ ବାବଦରେ ଟିକେ ତଥ୍ୟ ଚାହିଁବି ଆପଣଙ୍କଠୁ। ଆକ୍ଚୁଆଲି କଣ ଦେଖାଗଲା କି ଆମର ଯେ ଇମ୍ୟୁନିଟି ଯୋଉଟା ହଉଛି ଭ୍ୟାକ୍ସିନେସନ ପରେ ହଉ କି ନେଚୁରାଲି ଇନଫେକ୍ଟେଡ ହେଲା ପରେ, ସେ ଇମ୍ୟୁନିଟି କିଛି ମାସ ପରେ କମିଯାଉଛି, ତ ୱେନିଂ ଇମ୍ୟୁନିଟି ଯେତେବେଳେ ଆସୁଛି ସେତେବେଳେ ଠିକ ଅଛି, ଆମର ଭାଇରସ ପ୍ରତି ପ୍ରୋଟେକ୍ସନ କମିଯାଉଛି। ତାପରେ ଦେଖାଗଲା ଯେ ଭାରିଏଣ୍ଟ ଯେତେବେଳେ ଚେଞ୍ଜ ହଉଛି ସେତେବେଳେ ଆପଣଙ୍କ ଯେ ପ୍ରିଭିୟସ ଆପଣ ଧରନ୍ତୁ ଇମ୍ୟୁନିଟି ଥିଲା ଆପଣଙ୍କର ନେଚୁରାଲ ଇନଫେକ୍ସନ ରେ, ଆପଣ ଭ୍ୟାକ୍ସିନେସନ ପରେ ଇମ୍ୟୁନିଟି ଥିଲା, ସେଟା ଧରନ୍ତୁ ଓମିକ୍ରନ ରେ ସିଗ୍ନିଫିକାଣ୍ଟଲି କମ୍। ଦୁଇଟା ଭ୍ୟାକ୍ସିନ ଯୋଉଟା ଆଗରୁ ଆମକୁ 80-90% ପ୍ରୋଟେକ୍ସନ ଦେଉଥିଲା, ଓନ୍ଲି 33% ପ୍ରୋଟେକ୍ସନ ବର୍ତ୍ତମାନ ଏଗେନ୍ ସିମ୍ପଟମାଟିକ ଡିଜିଜ୍, ଆଉ ଯୋଉ ସିଭିୟର କୋଭିଡ ଡେଥ୍ ଏଗେନ୍ସ 95% ପ୍ରୋଟେକ୍ସନ ଦେଉଥିଲା, ଏବେ 70% ପ୍ରୋଟେକ୍ସନ କୁ ପଳେଇ ଆସି, ସେଇଠି ଜଣାପଡ଼ୁଛି ଆମେ ଯଦି ଗୋଟେ ଭ୍ୟାକ୍ସିନେସନ ଦେବା UK ରେ ଷ୍ଟଡି ଆସିଲା, ଆମେ ଯଦି ଭ୍ୟାକ୍ସିନେସନ ଦେବା ଏଗେନ୍ ଆମେ 70% ପ୍ରୋଟେକ୍ସନ ଏଗେନ୍ ସିମ୍ପଟମାଟିକ ଡିଜିଜ୍, ଆରାଉଣ୍ଡ 95% ପ୍ରୋଟେକ୍ସନ ଏଗେନ୍ସ ଆମର ସିଭିୟର ଆଣ୍ଡ ସିଭିୟର କୋଭିଡ ହସ୍ପିଟାଲାଇଜେସନ ଏଗେନ୍ସରେ। ତେଣୁ ସେଇଠି କୋଉଠି ନା କୋଉଠି କହୁଛି ଆମକୁ ଟିକେ ଏନହାନ୍ସ ଇମ୍ୟୁନିଟି ମିଳୁଛି ବୁଷ୍ଟର ସଟ୍ ଦ୍ୱାରା, ତେଣୁ ଯେଉଁମାନେ ଭଲନରେବୁଲ ଯେଉଁମାନଙ୍କର ମାନେ ଇମ୍ୟୁନ ସପ୍ରେସ କଣ୍ଡିସନ ଅଛନ୍ତି, ଯେଉଁମାନଙ୍କର ଏକ୍ସପୋଜର ରିସ୍କ ବହୁତ ଅଧିକା, ଯେମିତି ହେଲ୍ଥ କେୟାର ପ୍ରଫେସନ ଆପଣ ଯେମିତି ଟିକେ ଆଗରୁ ଶୁଣୁଥିଲେ, ଯେଉଁମାନଙ୍କର ଏକ୍ସପୋଜର ରହୁଛି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ ର ଆବଶ୍ୟକତା ବର୍ତ୍ତମାନ ଆସିଗଲାଣି। ତାହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଡିସିସନ ନେବେ, ଟାଇମ୍ ପିରିୟଡ ରହିବ କି ମାନେ ଭ୍ୟାକ୍ସିନେଟେଡ ହବାର କେତେ ଦିନ ପରେ ବୁଷ୍ଟର ଡୋଜ୍ ନିଆଯାଇ ପାରିବ, ତାର କିଛି ଟାଇମ୍ ପିରିୟଡ ରହିବ କି?
ତିନି ମାସ ପରେ ଆମେ ଦେଇପାରିବା, କାରଣ ଯୋଉ ଷ୍ଟଡି ଏବେ ଆସିଲା ଲାଷ୍ଟ ଟେଷ୍ଟ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ ସେକେଣ୍ଡ ଡୋଜର ତିନି ମାସ ପରେ ଯୋଉ ଡେଥ ଧରନ୍ତୁ ଦୁଇଟି ଡବଲ ଭ୍ୟାକ୍ସିନେସନ ପରେ ଆମ ଡେଥ ରହୁଥିଲା ଆରାଉଣ୍ଡ 5%, ସେଟା ଡବଲିଂ ହେଇଗଲା ତିନି ମାସ ପରେ, ପାଞ୍ଚ ମାସ ପରେ 5% ହେଇଗଲା। 5% କେତେ ଅଧିକା ଡେଥର ରିସ୍କ ଆମେ ତିନି ମାସ ପରେ ଡିଲେ କରି ଚାଲିଲେ, ତେଣୁ ଯେତେ ଅର୍ଲିଅର ଦେଇପାରିବା ଆଟଲିଷ୍ଟ ପାଞ୍ଚ ମାସ ପୂର୍ବରୁ, ମାନେ ପାଞ୍ଚ ମାସରେ ଆମେ ରଖିଦେବା କଟଅଫ, ପାଞ୍ଚ ମାସରୁ ଷ୍ଟାର୍ଟ କରିଦେବା ଯିବା ପାଇଁ ଯେଉଁମାନେ ଭ୍ୟାକ୍ସିନେସନ ପାଞ୍ଚ ମାସରେ ନେଇଛନ୍ତି, କାରଣ ପାଞ୍ଚ ମାସରୁ ବିୟଣ୍ଡ ଗଲାକୁ ଆମର ରିସ୍କ ଅଫ୍ ଡେଥଟା ଡବଲ ମାନେ 5 times ହେଇଯାଉଛି। ଏବେ ଷ୍ଟଡି ତିନି ଦିନ ତଳେ ଆସିଛି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ବହୁତ ବଡ ଷ୍ଟଡି ବ୍ରାଜିଲ ଓ ସ୍କଟଲାଣ୍ଡରୁ ଆସିଛି, ବହୁତ ଭଲ ଲ୍ୟାଣ୍ଡସେଟ୍ରେ ପବ୍ଲିଶ ହେଇଛି, ତେଣୁ ସେଟା କହୁଛି କୋଉଠି ନା କୋଉଠି ଆମର ଯେହେତୁ ଆଷ୍ଟ୍ରାଜେନିକା ମେଜରିଟି ଭ୍ୟାକ୍ସିନ ଆମର ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ହେଇଛି, ଆମେ ଯଦି ଆମର ହେଇଗଲାଣି ପାଞ୍ଚ ମାସ ହେଇଗଲାଣି, ଇଭେନ୍ ତିନି ମାସ ପରେ ବି ତାଦିଏ ଆମେ ତିନି ମାସ ଆମେ ଦେଇପାରିବା ନା, ପାଞ୍ଚ ମାସ ପରେ ଯଦି ହେଇଗଲାଣି ତେଣୁ ଆମ ଭ୍ୟାକ୍ସିନେସନ ସେ ଅନୁସାରେ ଷ୍ଟାର୍ଟ କରିବାକୁ ପଡିବ, କାରଣ ଆମର ଆଠ ନଅ ମାସ ଆଗରୁ ଆମେ ଯେମିତି ମୁଁ ନଅ ମାସ ଆଗରୁ ଭ୍ୟାକ୍ସିନେସନ ନେଇଥିଲି, ଦଶ ମାସ ହେଇଗଲାଣି ବୋଧେ ମୋ ଭ୍ୟାକ୍ସିନେସନ। ଦିବ୍ୟଜ୍ୟୋତି ମହାନ୍ତି ଫୋନ ଲାଇନ୍ରେ ଅଛନ୍ତି। ଦିବ୍ୟଜ୍ୟୋତି, ଯୋଉ କଥା ମୁଁ କହୁଥିଲି ଯେ ରାଜ୍ୟ ସରକାର 4 ଓମିକ୍ରନ ଚିହ୍ନଟ ପରେ ତତ୍ପରତା ଦେଖାଇଛନ୍ତି ଏବଂ କିଭଳି ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ବାବଦରେ ମଧ୍ୟ ଆପଣ ତଥ୍ୟ ଦେଉଥିଲେ। ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୂଆବର୍ଷ ଆସୁଛି, ବିଭିନ୍ନ ଜାଗାରେ ଗହଳି ଜମିବ, ଜିରୋ ନାଇଟ୍ ସେଲିବ୍ରେସନର କଥା କୁହନ୍ତୁ ବା ବଣଭୋଜିର କଥା କୁହନ୍ତୁ, ଏସବୁ ପାଇଁ ଗାଇଡ୍ଲାଇନ୍ର ଆବଶ୍ୟକତା ଅଛି ଏବଂ ଗାଇଡ୍ଲାଇନ୍ ଉପରେ ନଜର ରହୁଛି ବର୍ତ୍ତମାନ। ଦେଖନ୍ତୁ ସ୍ମୃତି ଲଗ୍ନା, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ରାଜ୍ୟ ସରକାରଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ସେ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି ଯେ କିଭଳି ଭାବରେ କଟକଣା କରାଯିବାର ଆବଶ୍ୟକ ରହିଛି, ଯଦିଓ ନୂଆବର୍ଷକୁ ନେଇ ପୂର୍ବରୁ ଡିସେମ୍ବର ଗାଇଡ୍ଲାଇନ୍ରେ ବିଶେଷ ଭାବେ ରହିଛି ଯେ ନୂଆବର୍ଷ ସମୟରେ କିଭଳି ହୋଟେଲ ରେଷ୍ଟୁରାଣ୍ଟ ଏଠି ଭିଡ଼ ନ ଜମିବ ସେ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେହେତୁ 4 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଲେଣି ସେଥିପାଇଁ ଗୋଟିଏ ଷ୍ଟ୍ରିକ୍ଟ ଆକ୍ସନ ହେବା ଦରକାର, ବିଶେଷ କରି ଯେଉଁ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା ରହିଛି ସେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥାକୁ ଆଉ ଟିକେ ବୃଦ୍ଧି କରିବାକୁ ପଡିବ, ହୁଏତ 2 ଦିନ ପାଇଁ ଅନ୍ତତଃ 31 ନାଇଟ୍ ଏବଂ 1 ଜାନୁଆରୀ 31 ତାରିଖରେ ହୁଏତ ନାଇଟ୍ କର୍ଫ୍ୟୁକୁ ଆଉ ଟିକେ ପୂର୍ବରୁ କରାଯାଇପାରେ, ସମୟକୁ ବୃଦ୍ଧି କରାଯାଇପାରେ, 7ଟାରୁ କିମ୍ବା 8ଟାରୁ ନାଇଟ୍ କର୍ଫ୍ୟୁକୁ ଲଗାଯାଇପାରେ ଯାହା ସୂଚନା ମିଳୁଛି, ସରକାର ସେ ଦିଗରେ କିଛି ଚିନ୍ତା କରୁଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା କହିପାରିବା, ଯେଉଁ ଟୀକାକରଣକୁ ନେଇକରି ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମୁଁ ଟିକେ ଡାଟା ଦେବାକୁ ଚାହିଁବି, ଟୀକାକରଣ କ୍ଷେତ୍ରରେ ମଧ୍ୟ ସରକାର ବିଶେଷ ଅଗ୍ରଗତିକୁ ଆଣିବାକୁ ଚାହୁଁଛନ୍ତି, ଯଦି ରାଜ୍ୟରେ ବର୍ତ୍ତମାନ ଟୀକାକରଣ କ୍ଷେତ୍ରରେ ଆପଣ ଦେଖିବେ ଯାହା ତଥ୍ୟ ଆସୁଛି ସରକାରଙ୍କର, ବର୍ତ୍ତମାନ ସୁଦ୍ଧା 88% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି, ପାଖାପାଖି 12% ଲୋକ ନେଇନାହାନ୍ତି ପ୍ରଥମ ଡୋଜ୍, ଯାହା ସୂଚନା ରହୁଛି ସରକାରଙ୍କ ସୂଚନା ରହୁଛି 35 ରୁ 40 ଲକ୍ଷ ଲୋକ ଯେଉଁମାନେ ପ୍ରଥମ ଡୋଜ୍ ନେଇନାହାନ୍ତି, ଏ ହେଉଛି ସରକାରଙ୍କ ତଥ୍ୟ। ଏବଂ ତା ସହିତ କଟକ, ମୟୂରଭଞ୍ଜ, କନ୍ଧମାଳ ଏହିଭଳି ଜିଲ୍ଲାରେ ଲୋକମାନେ ଟିକେ ଟୀକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେଉଁପାଇଁ ଏହିସବୁ ଜିଲ୍ଲାରେ ଟୀକାକରଣ ହାର ବହୁତ କମ୍ ରହିଛି। ଏବଂ ତା ସହିତ ଆପଣ ଦେଖିବେ 54% ଲୋକ ମାତ୍ର ସେକେଣ୍ଡ ଡୋଜ୍ ନେଇଛନ୍ତି, ନିହାତି ଭାବରେ ଓମିକ୍ରନ ଯେହେତୁ ଆସିସାରିଲାଣି ତା ଭିତରେ ଆମକୁ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ, ଯେଉଁପାଇଁ ଦିବ୍ୟଜ୍ୟୋତି ରିପୋର୍ଟର ହିସାବରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଯେ ରାତି ପାହିଲେ ଆପଣ ଫିଲ୍ଡକୁ ଯାଉଛନ୍ତି, ବିଭିନ୍ନ ଏକ୍ସପୋଜର ଆସୁଛନ୍ତି, ବିଭିନ୍ନ ଜାଗାରେ ଆପଣ ବୁଲୁଛନ୍ତି, ଆପଣ କେମିତି ଦେଖନ୍ତି ଯେତେବେଳେ କୋଭିଡ ଆସିଲା କୋଭିଡ ଆପ୍ରୋପ୍ରିଏଟ ବିହେଭିଅର କେମିତି ରହିଥିଲା, ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ହେବା ପରେ ଲୋକଙ୍କ ମନରେ କୋଭିଡକୁ ନେଇକି କେତେ ଭୟ ଅଛି, ତୃତୀୟ ଲହର ପାଇଁ କେମିତି ପ୍ରସ୍ତୁତି ଅଛି, ଉଭୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା ସାଧାରଣ ଜନତାଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ବିହେଭିଅରକୁ ଆପଣ କେମିତି ଷ୍ଟଡି କରନ୍ତି? ଆପଣ ପ୍ରଥମ ଲହର ସମୟରେ ଦେଖିଥିବେ ଲୋକମାନେ ଯେତିକି ଚଳଚଞ୍ଚଳ ଥିଲେ ତାଙ୍କ ଭିତରେ ଯେତିକି ଗୋଟେ ପ୍ରକାର ସଚେତନତା ଦେଖିବାକୁ ମିଳିଥିଲା, ତାପରେ ଦ୍ୱିତୀୟ ଲହର ବେଳକୁ ତାହା ଟିକେ କମିଯାଇଥିଲା, ଯେଉଁଥିରେ ଦ୍ୱିତୀୟ ଲହର ଭୟାବହତା ହେଲା, ଏବଂ ଦ୍ୱିତୀୟ ଲହର ଭୟାବହତା ଭିତରେ ଲୋକମାନେ ପୁଣି ଥରେ ସେସବୁ ଯୋଉ କାର୍ଯ୍ୟକ୍ରମ ଥିଲା ଯେମିତିକି ସାନିଟାଇଜେସନ ହଉ କିମ୍ବା ମାସ୍କ ପିନ୍ଧିବା ଆକୁ ଟିକେ ମାନିଥିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ପ୍ରଭାବ ଧୀରେ ଧୀରେ କମିଲା ତାପରେ ଲୋକମାନେ ଏଇ ପ୍ରସଙ୍ଗକୁ ଟୋଟାଲ ଭୁଲି ଯାଇଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକା ଦିନରେ ଆପଣ ମାର୍କେଟ ଯାଆନ୍ତୁ, ହାଟ ବଜାର ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ, ଲୋକମାନେ ଯେମିତି କୋଭିଡ ଗାଇଡ୍ଲାଇନକୁ କେହି ବି ଅନୁପାଳନ କରୁନାହାନ୍ତି ଏହା ଚିତ୍ର ଆପଣ ଦେଖିବେ। ଏବଂ ଆଉ ଗୋଟେ କଥା ହେଉଛି ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି ବାରମ୍ବାର ଆମକୁ କୋଭିଡ ଗାଇଡ୍ଲାଇନକୁ ଅନୁପାଳନ କରିବାକୁ ପଡିବ, ଯଦିଓ ତୃତୀୟ ଲହର ଆସିବା ଏପର୍ଯ୍ୟନ୍ତ କିଛି ସଂକେତ ମିଳିନି ଓମିକ୍ରନ ତୃତୀୟ ଲହର ଆଣିବ ବୋଲି କୁହାଯାଉଛି, କିନ୍ତୁ ଯଦି ଆମେ ସଚେତନ ରହିବା ତାହେଲେ ବଡ଼ ଧରଣର କିଛି ପ୍ରୋବ୍ଲେମ ହବ ନାହିଁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଷୟ ମାନେ କହୁଛନ୍ତି।
ଲୋକମାନଙ୍କ ଉପରେ ନିର୍ଭର କରେ ସେମାନେ କେତେଦୂର ସାମାଜିକତା ବଜାୟ ରଖିବେ, କିଭଳି ଭାବରେ ନିଜକୁ ସାନିଟାଇଜେସନ କରିବେ, ମାସ୍କ ପିନ୍ଧିବେ, ତା ଉପରେ ଲୋକମାନେ ଯଦି ଗୁରୁତ୍ୱ ନ ଦେବେ ତାହେଲେ ସରକାରଙ୍କର ନୁହଁ, ଏ ଦାୟିତ୍ୱ ସାଧାରଣ ଜନତାଙ୍କର ମଧ୍ୟ, ନେତାଙ୍କର ମଧ୍ୟ ଏବଂ ସମସ୍ତେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ପ୍ରଚାରର କଥା କୁହନ୍ତୁ ବା ରାଲିର କଥା କୁହନ୍ତୁ, ପ୍ରତିଟି କ୍ଷେତ୍ରରେ ଆବଶ୍ୟକତା ରହିଛି ସମସ୍ତେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବେ ଏବଂ ତୃତୀୟ ଲହରକୁ ମିଳିମିଶି ମୁକାବିଲା କରିବା, କାରଣ ଇଏ ଗୋଟେ ଗୋଷ୍ଠୀ ବା ଗୋଟେ ସମ୍ପ୍ରଦାୟର ଦାୟିତ୍ୱ ନୁହେଁ, ଇଏ ଆମ ସମସ୍ତଙ୍କର ଦାୟିତ୍ୱ ହିସାବରେ ଆମେ ଏହାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଡକ୍ଟର ରାମଚନ୍ଦାନୀ, ସାଧାରଣ ଭାବରେ ଦେଖିବାକୁ ମିଳେ ଯେ ଲୋକଙ୍କ ଭିତରେ ଏକ ପ୍ରଶ୍ନ ରହୁଛି, କରୋନାର ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି, ଯେତେବେଳେ ଓମିକ୍ରନ୍ ସାମ୍ନାକୁ ଆସୁଛି ଲୋକ କହୁଛନ୍ତି କିଏ କୋଭାକ୍ସିନ୍ ନେଇଛି, କିଏ କୋଭିସିଲ୍ଡ ନେଇଛି, କିଏ ସ୍ପୁଟନିକ୍ ଭି ନେଇଛି, ଏବଂ କେଉଁ ଭ୍ୟାରିଏଣ୍ଟ ପାଇଁ କେଉଁ ଟୀକା କେତେ ଫଳପ୍ରଦ ରହିବ, ଏ ଦ୍ୱନ୍ଦ୍ୱ ବା ଏ କ୍ୟୁରିଓସିଟି ମଧ୍ୟ ସେମାନଙ୍କ ଭିତରେ ରହୁଛି। ଦେଖନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ କହିପାରିବି ଯେହେତୁ ଆର୍ଏନ୍ଏ ଭାଇରସ୍ଟା ଏହାର ମୁଟେସନ୍ଟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ମାନେ ପ୍ରତି ସମୟରେ ତାର ମୁଟେସନ୍ ଘଟୁଛି, କିନ୍ତୁ ଯେତେବେଳେ ଗୋଟେ ମୁଟେସନ୍ ଗୋଟେ ଥ୍ରେସହୋଲ୍ଡ ଉପରକୁ ପଳେଇଯାଉଛି ତାହେଲେ ସେ ଭାଇରସ୍ର ଯେଉଁ ପ୍ରୋଟିନ୍ ତାର ଉପରେ ଥାଏ, ଯେଉଁ କୋଭର ଏନେସନ୍ ମାନେ ଆମର ଯେଉଁ କ୍ୟାପସିଡ୍ ଥାଏ, ସେ କ୍ୟାପସିଡ୍ ଗୋଟେ ପରିବର୍ତ୍ତନ ଘଟୁଛି ଏବଂ ନୂଆ ରୂପରେ ଗୋଟେ ଆବିର୍ଭାବ ହେଉଛି। ତ ଆବିର୍ଭାବ ହେବା ଦ୍ୱାରା ଦୁଇଟା ପ୍ରୋବ୍ଲେମ୍ ହେଉଛି, ଗୋଟେ ପ୍ରୋବ୍ଲେମ୍ ହେଲା ଆଇଦର ତାର ଇନଫେକ୍ଟିଭିଟି ବଢ଼ିଯାଉଛି କିମ୍ବା ତାର ସିଭିଅରିଟି ବଢ଼ିଯାଉଛି। କିନ୍ତୁ କୋଭିଡ୍ 19 କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆନାଲିସିସ୍ ହେଇଛି, ଯାହା ଡେଲ୍ଟା ହେଲା, ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ହେଲା, ଏବେ ଓମିକ୍ରନ୍ ଆସିଲା, ଦେଖାଯାଇଛି ଯେ ଇନଫେକ୍ଟିଭିଟିଟା ଅହର ଭାବରେ ବେଶୀ ବଢି ଚାଲିଛି, କିନ୍ତୁ ଫାଟାଲିଟି ବା ମୋର୍ଟାଲିଟିଟା ସେତେ ବଢି ଚାଲି ନାହିଁ। ତେଣୁ ଏହା ଗୋଟେ ଆଶ୍ୱସ୍ତିକର ଖବର ହେଇପାରିଛି, ଯେହେତୁ ତାର ଇନଫେକ୍ଟିଭିଟି ମାନେ ତାର ମୋର୍ଟାଲିଟି ବା ତାର ଫାଟାଲିଟି ସେତେ ବଢୁନାହିଁ, କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ, କାରଣ ଭ୍ୟାକ୍ସିନେସନଟା ଯେଉଁଟା ହେଉଛି ସମୟ ଅନୁସାରେ ଭ୍ୟାକ୍ସିନେସନରେ ଯେଉଁ ଆମ ବଡିରେ ଯେଉଁ ଇମ୍ୟୁନିଟି ଥାଏ, ଆଣ୍ଟିବଡି ଥାଏ, ସେ ଧୀରେ ଧୀରେ କମିବାକୁ ଲାଗେ, ତେଣୁ ସେଇ ଆଣ୍ଟିବଡିଟା ଅନ୍ୟ ଷ୍ଟ୍ରେନ୍ ବିରୁଦ୍ଧରେ କେତେ ମାତ୍ରାରେ ପ୍ରୋଟେକ୍ସନ ଦେବା ସେଟା ମଧ୍ୟ ବର୍ତ୍ତମାନ ଏନାଲିସିସ୍ ସମୟ ରହିଛି। ତେଣୁ ଡେଫିନେଟଲି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ଭ୍ୟାକ୍ସିନେସନ ପ୍ରକ୍ରିୟା ଏବଂ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ଟା ତା ନିଶ୍ଚୟ, ତା ସଙ୍ଗେ ସଙ୍ଗେ ଲୋକେମାନେ ବୁଝିଦେବା କଥା, କାରଣ ଏହି ସମୟଟା ଯଦି ଆମେ ସତର୍କ ନ ହେବା, ଯଦ୍ୟପି ଏହାର ମୋର୍ଟାଲିଟି ଫାଟାଲିଟି କମ୍ ରହିବ, କିନ୍ତୁ ଯଦି ବହୁତ ମାତ୍ରାରେ ଲୋକ ଇଫେକ୍ଟେଡ୍ ହେବେ ଆଉ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ରେ ଅଛନ୍ତି ବା ଯେଉଁମାନେ ଭଲରେ ବି ଅଛନ୍ତି, ଯେମିତିକି ଡାଇବେଟିସ୍ ପେସେଣ୍ଟ ହେଲା, ସିଗେଡ଼ି ପେସେଣ୍ଟ ହେଲା, ପ୍ରେଗନେଣ୍ଟିରେ, ସେମାନଙ୍କ କ୍ଷେତ୍ରରେ ଏହା ସିଭିଅର୍ ଫର୍ମରେ ମଧ୍ୟ ହେଇପାରେ। ତେଣୁ ଏ ଦୃଷ୍ଟିରୁ ଗୋଟେ ଜିନିଷଟା ଭ୍ୟାକ୍ସିନେସନ ଏବଂ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଆମକୁ ବଞ୍ଚେଇ ପାରେ। ଭ୍ୟାକ୍ସିନେଟେଡ୍ ହେବା ମଷ୍ଟ, ଯଦ୍ୱାରା ଏହାର ମୁକାବିଲା ବା ତୃତୀୟ ଲହର ମୁକାବିଲା କରାଯାଇପାରିବ। ଡାକ୍ତର ନିରୋଜ ମିଶ୍ରଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଡାକ୍ତର ମିଶ୍ର, ଯେଉଁ କଥା ମୁଁ ପଚାରୁଥିଲି, ସାଧାରଣ ଜନତା ଅନେକ ସମୟରେ ଅନେକ ଜାଗାରେ ମୁଁ ଦେଖିଛି କୋଭାକ୍ସିନ୍କୁ ନେଇକି, କୋଭିସିଲ୍ଡକୁ ନେଇକି ବା ସ୍ପୁଟନିକ୍ ଭିକୁ ନେଇକି ଯିଏ ଯାହା ନେଇଛନ୍ତି, ସମସ୍ତେ ଭାବନ୍ତି ଯେ ନୂଆ ଭ୍ୟାରିଏଣ୍ଟ ଆସିଲେ କାହା ଭ୍ୟାକ୍ସିନ୍ ବେଶୀ କାମ ଦେବ, ତାଙ୍କର ଏ ଦ୍ୱନ୍ଦ୍ୱର ଜବାବ ଆପଣଙ୍କ ପାଖରେ କ'ଣ ରହିଛି? କଥାବାର୍ତ୍ତା ହଉଥିବା ମଧ୍ୟ ଅନେକ ଥର ଶୁଣିବାକୁ ମିଳେ, ଆର ଜବାବ ଆପଣଙ୍କ ପାଖରେ କଣ ରହୁଛି? ଆଚ୍ଛା, ବର୍ତ୍ତମାନ ହେଲା ଆମେ ଯାହା ଦେଖା ହେଇଛି, କୋଭାକ୍ସିନ ଉପରେ ଆମର ଏତେ ଡାଟା ନାହିଁ, କିନ୍ତୁ ଆମେ ଜାଣିଥିବା କୋଭିସିଲ୍ଡର ଆମେ ଯଦି ଡାଟା ଦେଖିବା ଏବଂ ତା ସାର ଫାଇଜର୍ର ଦେଖିବା, ଜାଣିଛନ୍ତି ଫାଇଜର୍ର ଇଫିକେସି ନିଶ୍ଚୟ ପ୍ରଥମେ ଭଲ ଥିଲା, ସବସିକ୍ୱେଣ୍ଟ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ ଫାଇଜର୍ ଇଫିକେସି କମିଲା, ଯେତେବେଳେ ଓମିକ୍ରନ୍ ଭେରିଏଣ୍ଟ ଏଗେନ୍ଷ୍ଟ ଦେଖାଗଲା ଫାଇଜର୍ର ଇଫିକେସି ଦୁଇଟା ସର୍ଟ ଓନ୍ଲି 33%, ଆଷ୍ଟ୍ରାଜେନିକା ଦେଖାଗଲା ତାଠୁ କମ୍, ଏକ୍ଜାକ୍ଟଲି ସେ ମେନ୍ସନ୍ ହେଇଛି କିନ୍ତୁ ତାଠୁ କମ୍, କିନ୍ତୁ ଦେଖାଗଲା ଯେତେବେଳେ ବୁଷ୍ଟର୍ ସର୍ଟଟା ଦିଆହେଲା, ଆମେ ଯାହା ବି ଆଷ୍ଟ୍ରାଜେନିକା ଦୁଇଟା ନେଇଛନ୍ତି କିମ୍ବା ଅନ୍ୟ କେଉଁ ଭ୍ୟାକ୍ସିନ୍ ନେଇଛନ୍ତି, ତାପରେ ଫାଇଜର୍ କିମ୍ବା ଆଷ୍ଟ୍ରାଜେନିକା ଯେତେବେଳେ ବୁଷ୍ଟର୍ ସର୍ଟ ଦିଆହେଲା, ସେତେବେଳେ ଆପଣଙ୍କର ପ୍ରୋଟେକ୍ସନଟା ଭଲ, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଭଲ ହେଲା, ଆପଣଙ୍କୁ ପ୍ରୋଟେକ୍ସନ ବେଟର ମିଳିବ, ତେଣୁ ସେଟା ଗୋଟେ କୋଉଠି ନା କୋଉଠି କହୁଛି ଆଟଲିଷ୍ଟ ସମ୍ ଡାଟା ବର୍ତ୍ତମାନ ଅଛି ଆଜି ବୁଷ୍ଟର ଆମର ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ଟା ଭଲ କାମ କରିବ, ଆମର କୋଭାକ୍ସିନ୍ର ସେ ଡାଟା ନାହିଁ, ଆମର କୋଭାକ୍ସିନ୍ ନିଶ୍ଚୟ ଭଲ କାମ କରୁଥିବ, ଏଇଟା ହୋଲ୍ ଭେରିଏଣ୍ଟ ଭ୍ୟାକ୍ସିନ୍, ତେଣୁ ଆମର ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ହେଲେ ବି ଭାଇରସ୍ର ଅନ୍ୟ ପାର୍ଟ ଏଗେନ୍ଷ୍ଟ ତାର ଆଣ୍ଟିବଡି ଲେବୁଲ୍ ଥିବ କିମ୍ବା ଆମର ଟି ସେଲ୍ ଗୋଟେ ଆକ୍ଟିଭ ଥିବ ସେଟା କାମ କରିବ, ତେଣୁ ଆମେ କହିବା କଷ୍ଟ ଯେ ଦୁଇଟାଙ୍କ ଭିତରୁ କୋଉଟା ଭଲ, ଆଟଲିଷ୍ଟ ସମ୍ ଡାଟା ଅଛି ବର୍ତ୍ତମାନ ଯେ ଆମର ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ଟା ଆଜି ବୁଷ୍ଟର କାମ କରିବ, ତେଣୁ କୋଭାକ୍ସିନ୍ କିନ୍ତୁ ମତେ ଲାଗୁଛି ଆଜି ବୁଷ୍ଟର ବି କାମ କରିବା କଥା, କିଛି ଗୋଟେ ଆମର ମିକ୍ସିଂ ମ୍ୟାଚିଂ ଗୋଟେ ଷ୍ଟଡି ଚାଲିଛି ଆମର ବେଙ୍ଗଲୋରରେ, ସେଥିରେ ଦେଖାଯିବ ଗୋଟେ ଭ୍ୟାକ୍ସିନ୍ ପରେ ଆଉ ଗୋଟେ ଭ୍ୟାକ୍ସିନ୍ ଦେଲେ ଇଫିକେସି ଭଲ ରହୁଛି କ'ଣ ରହୁଛି, ସେ ଷ୍ଟଡି ଯେତେବେଳେ ଆସିଯିବ
ଆମେ ଟିକେ କ୍ଲିୟର ହେଇପାରିବା। ହୁଏତ ଆମେ ଯଦି କାହାକୁ କୋଭାକ୍ସିନ ଦିଆଯାଇଛି ଆମେ କୋଭିସିଲ୍ଡ ଦେଇପାରିବା କି କାହାକୁ କୋଭିସିଲ୍ଡ ଦିଆଯାଇଛି ପିଲାଙ୍କ ଭ୍ୟାକ୍ସିନକୁ ମଧ୍ୟ ଅପେକ୍ଷା ରହୁଛି। କାରଣ ଯେହେତୁ କୁହାଯାଉଛି ତୃତୀୟ ଲହର ପିଲାଙ୍କୁ ବେଶୀ ଅଧିକ ପ୍ରଭାବିତ କରିବ, ସେମାନେ ଯେହେତୁ ଭ୍ୟାକ୍ସିନ ନେଇନାହାନ୍ତି, ଇଏ ମଧ୍ୟ ଅଭିଭାବକଙ୍କର ଗୋଟେ କନ୍ସର୍ନ ରହୁଛି। ପିଲାଙ୍କ କେସ୍ରେ ଯାହା ଆମ ସାଉଥ ଆଫ୍ରିକା ଡାଟା ଦେଖା, ତାଙ୍କର ବି ପିଲାମାନେ ଭ୍ୟାକ୍ସିନେସନ ନେଇନାହାନ୍ତି, କିନ୍ତୁ ତାଙ୍କର ପିଲାମାନଙ୍କର ହସ୍ପିଟାଲାଇଜେସନ ଟିକେ ବଢ଼ିଲା କିନ୍ତୁ ଡେଥ୍ ହେଲାନି। ସେଟା ଗୋଟେ ରିଆସିଓରିଂ ରହିଲା ଯେ ଆମର ପିଲାମାନଙ୍କ କେସ୍ରେ କେସ୍ ଟିକେ ଅଧିକା ହେଇପାରେ, ହସ୍ପିଟାଲାଇଜେସନ ହୁଏତ ଅଧିକା ହେଇପାରେ, ତାଙ୍କର ସେ କେସ୍ ଅଧିକା ହେଲା କିନ୍ତୁ ଡେଥ୍ ହେରିକା ହେଲାନି। ତେଣୁ ସେଟା ବହୁତ ରିଆସିଓରିଂ। ତେଣୁ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଆମର ସେଫ୍ ଆଉ ଇଫେକ୍ଟିଭ ଭ୍ୟାକ୍ସିନେସନ କଥା ପ୍ଲାନ୍ ଦେଖୁଛି। ଯଦି ସେଫ୍ ଆଣ୍ଡ ଇଫେକ୍ଟିଭ ଭ୍ୟାକ୍ସିନେସନ ହେଲା, ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ଭ୍ୟାକ୍ସିନେସନ ପିଲାଙ୍କ ପାଇଁ ଆଲୋ କରିଦେବ। ତେଣୁ ସେଥିଲାଗି ଦୁଇ ତିନିଟା ଯୋଉ ଅପସନ୍ ଅଛି ଆମ ଜାଇଡସ୍ ର ହେଲା ଭ୍ୟାକ୍ସିନଟା ଦେଖନ୍ତୁ ବାୟୋଲୋଜିକାଲ ଉପରେ ନଜର ଅଛି। ଅଲ୍ ଟୁଗେଦର ଆମ ସମସ୍ତଙ୍କୁ ପ୍ରୟାସ କରିବାକୁ ପଡିବ, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତଙ୍କୁ ଫଲୋ କରିବା ପାଇଁ ପଡିବ ଏବଂ ତୃତୀୟ ଲହରର ମୁକାବିଲା ମିଳିମିଶି କରିବାକୁ ପଡିବ। ସେ ନେତାଙ୍କଠୁ ଜନତା ସମସ୍ତଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ନିରୋଜ ମିଶ୍ର ଆମ ସହିତ ରହିଥିଲେ, ଡାକ୍ତର ଶଙ୍କର ରାମଚନ୍ଦାନୀ ରହିଥିଲେ ଏବଂ ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ଅଧିକ ଅପଡେଟ୍ ଦେଉଥିଲେ ଖବର ବାବଦରେ। ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ସଂଖ୍ୟା ରାଜ୍ୟରେ 4, ଆଗାମୀ ଦିନରେ ସଂଖ୍ୟା ବଢ଼ିପାରେ, ତୀକ୍ଷ୍ଣ ନଜର ରଖାଯାଇଛି ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ଉପରେ।